ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ବହୁତ ଦିନ ପରେ ଦିଲ୍ଲୀକୁ ଡାକିକି ଯେଉଁ ମିଟିଂ କଲେ 3 ଲକ୍ଷ ଲୋକ ସେଇଠୁ ପ୍ରେରଣା ଷ୍ଟାର୍ଟ ହେଲା ଏବଂ କନ୍ୟାକୁମାରୀ ଯେଉଁ ପଦଯାତ୍ରା କଲେ ପୁରା ତାମିଲନାଡ଼ୁ କେରଳ ଏଇନା କର୍ଣ୍ଣାଟକରେ ଯେଉଁ ପଦଯାତ୍ରା ଚାଲିଛି 50,000-60,000 ଲୋକ ସୋନିଆ ଗାନ୍ଧୀ କାଲି ଯୋଗ ଦେବେ ଭୋଳ ଲୋକମାନେ ଏକଦମ ଇଣ୍ଡିଆର ଦିଲ୍ଲୀ ଉପରେ ନିର୍ଭର କରେ ଓଡ଼ିଶା ମୋ ରାଜନୀତି 50-60 ବର୍ଷର ଅଭିଜ୍ଞତା ଦିଲ୍ଲୀ ଯାହା ଓଡ଼ିଶା ସେଇଆ ଦିଲ୍ଲୀ ଯେତେବେଳେ ପରିବର୍ତ୍ତନ ହେଲାଣି କଂଗ୍ରେସ ହାୱା ହେଲାଣି କାଲି ଗୋଟେ ଆମର ଖାଇବା ପିଇବା କରୁ ମା' ଦକ୍ଷିଣଚଣ୍ଡୀ ଅଷ୍ଟମୀ ନାଁରେ 5-6 ହଜାର ଲୋକ କାଲି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ ଅଭିଭାଷଣ ଦେଇଥିଲେ ନିରଞ୍ଜନ ପଟ୍ଟନାୟକ ଦେଇଥିଲେ 31 ଅକ୍ଟୋବର 31 ଘୋଷଣା ସରିଛି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଭୁବନେଶ୍ୱର ଖୋର୍ଦ୍ଧା ଜଟଣୀ ବାଲିଅନ୍ତା ବାଲିପାଟଣା ଲୋକମାନେ ଏକତ୍ରିତ ହେବୁ ପ୍ରଶାସନ କରି ନେବୁ ନଖରା ପାଖରେ କଟକ ଜିଲ୍ଲା ରିସିଭ୍ କରିବେ ଆମେ ଫେରି ଆସିବୁ ଫେର୍ ଯେତେବେଳେ ଇଣ୍ଡିଂ ହେବ ବରୁଣେଇଠୁ ରିସିଭ୍ କରି ଆଣି ଏଇ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ଡାକି ଲୋକ 2 ଲକ୍ଷ ଡାକି ସାରା ରାଜ୍ୟର ସବୁ ଅଞ୍ଚଳରୁ ଶରତ ପଟ୍ଟନାୟକ କହିଛନ୍ତି ତାଙ୍କରି ନେତୃତ୍ୱରେ ଗୋଟେ ବିରାଟ ପବ୍ଲିକ ମିଟିଂ ହେବ ଯିଏ ଯାହାର ଗାଁ ଗହଳି ଯାଇ ସହର ଯାଇ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସେବା ଦଳ ପୁରା ବୁଥ୍ ଜଗିଦେବୁ ଏଇଆ ଆମର କାର୍ଯ୍ୟକ୍ରମ କାଲି ଆମର ଥିଲା ଗୋଟା ଯାତ୍ରା ତାଙ୍କର 300-400-500 ଲୋକ ଭିତରେ ନବୀନ ବାବୁ ଗଲେ ତାଙ୍କ ଫଟୋ ସବୁ ପେପରରେ ବାହାରିଛି କାଲି 5,000 ଲୋକ ଆମେ ଏକାଠି କରିଥିଲୁ ଶରତ ପଟ୍ଟନାୟକ ଭାଷଣ ଦେଲେ ନିରଞ୍ଜନ ପଟ୍ଟନାୟକ ଭାଷଣ ଦେଲେ ଯୁବ କଂଗ୍ରେସ ଦେଲେ ଛାତ୍ର କଂଗ୍ରେସ ଦେଲେ ମହିଳା କଂଗ୍ରେସ ଦେଲେ ଆମର ପ୍ରସାଦ ହରିଜନ ଭାଷଣ ଗୋଟେ କେଉଁ ପେପରରେ ବାହାରିନି ଆମର ଖାତିର ନାହିଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଚାଲିବୁ ଏଇ ନା ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଏକ ହେଇ ଯାଉଛୁ ପ୍ରତ୍ୟେକ ମାଆଙ୍କ ଦର୍ଶନ କରିବା ପାଇଁ ଯେତେ ମୂର୍ତ୍ତି ଦେବୀ ମୂର୍ତ୍ତି ମା' ଦେବୀ ଏଇନା ଆବିର୍ଭାବ ମର୍ତ୍ତ୍ୟରେ ସାଥିରେ ସରସ୍ୱତୀଙ୍କୁ ଆଣିଛନ୍ତି ଗଣେଶଙ୍କୁ ଆଣିଛନ୍ତି ଆମର ଲକ୍ଷ୍ମୀକୁ ଆଣିଛନ୍ତି କାର୍ତ୍ତିକକୁ ଆଣିଛନ୍ତି ଆମେ ଦର୍ଶନ କରିବୁ ଏବଂ ଆଶୀର୍ବାଦ ଭିକ୍ଷା କରିବୁ ଅଭିନନ୍ଦନ ଭାରତବାସୀ କି ପୃଥିବୀବାସୀ କି ଓଡ଼ିଶାବାସୀ କି ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବାଲିଅନ୍ତା ବାଲିପାଟଣା ବାସୀଙ୍କି ଆସନ୍ତା ବର୍ଷ ମା' ଦୁର୍ଗାଙ୍କ ଆଶୀର୍ବାଦରୁ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବଂ ମା' ସରସ୍ୱତୀଙ୍କ ଆଶୀର୍ବାଦରୁ ଆମ ପିଲାମାନେ ଭଲ ପଢ଼ନ୍ତୁ ବ୍ୟବସାୟ କ୍ଷେତ୍ରରେ ଭଲ ହେଉ ଚାଷ ଭଲ ହେଉ ଜନସାଧାରଣ ଭଲରେ ରୁହନ୍ତୁ ୟୁକ୍ରେନ୍ ଆଉ ରଷିଆ ଯେଉଁ ଯୁଦ୍ଧ ଚାଲିଛି ବନ୍ଦ ହୋଇଯାଉ ଭାରତରେ ଶାନ୍ତି ପ୍ରତିଷ୍ଠା ହେଉ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେଉ ଓଡ଼ିଶାର ବିକାଶ ହେଉ ଆମ ଭିତରେ ଭାତୃଭାବ ଭାଇଭାବ ସ୍ନେହଭାବ ଭାଇଚାରିଆ ଭାବ ସୃଷ୍ଟି ହେଉ ଆସନ୍ତା ବର୍ଷଟି ଖୁବ୍ ଭଲରେ କଟୁ ମା' ଦୁର୍ଗାଙ୍କ ପାଖେ ପ୍ରାର୍ଥନା